ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱର ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ଘଟି ଆସିକା ରଘୁନାଥ ନଗରର ସତ୍ୟ ନାୟକଙ୍କ ମୃତ୍ୟୁ ହୋଇଛି। ତାଙ୍କ ପରିବାରରେ ଏକ 7 ବର୍ଷର ପୁଅ, ସ୍ତ୍ରୀ ସହିତ 70 ବର୍ଷୀୟ ବୃଦ୍ଧା ମା ଅଛନ୍ତି। ତେବେ ରୋଜଗାରିଆ ପୁଅ ସତ୍ୟଙ୍କୁ ହରାଇ ପରିବାର ଏବେ ଅନାଥ। 12 ଦିନ ତଳେ ସେ ଭୁବନେଶ୍ୱର ଯାଇ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ଆସ୍କା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। କାଲି ଯେଉଁ ପେଟ୍ରୋଲ ଟାଇମ୍ ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟରେ ଯେଉଁ ମାଡ଼ ହେଇଛି, ଆମ ମୋ ଭାଇ, ସିଏ ନିଜ ଭାଇ, ବଡ଼ବାପାଙ୍କ ପୁଅ ଭାଇ, ମୁଁ ତାଙ୍କ ଦାଦା ପୁଅ ଭାଇ। ଆଉ କାଲି ଅପରାହ୍ନ 4 ସମୟରେ ଆମେ ଶୁଣିଲୁ ଯେ ଭାଇଙ୍କ ମାଡ଼ ହେଇଛି, ପେଟ୍ରୋଲ ଟାଇମ୍ ବ୍ଲାଷ୍ଟ ହେଇଛି ବୋଲି। ତାପରେ ଆମେ ସମସ୍ତେ ହତାଶ ହେଇଯାଇଛୁ କାଲି ଏ ଖବର ଶୁଣି। ବହୁତ ଦୁଃଖ ଲାଗୁଛି ଯେ ତାଙ୍କେ ମାତ୍ର 12 ଦିନ ହେଲା ଯାଇକି ଭୁବନେଶ୍ୱର ସୀମାଞ୍ଚଳ ପରିଡ଼ା ଏବଂ ଜେନେରାଲ ସାର୍ ବୋଲି ତାଙ୍କ ଅଣ୍ଡରେ ତାଙ୍କେ ସୁପ୍ରାଇଜ୍ କରୁଥିଲେ, 12 ଦିନ ହେଲା ଯାଇଛନ୍ତି, କାଲି ରାତ୍ରରେ ଘରକୁ ଫେରିଥାନ୍ତେ। କିନ୍ତୁ ଭଗବାନଙ୍କର ଏମିତି ଘଟିଲା ଯେ ତାଙ୍କେ 4 ମାଡ଼ ଏକ୍ସିଡେଣ୍ଟ ହେଇଗଲା। ଆଉ ଶୁଣି ବହୁତ ଦୁଃଖ ଲାଗିଲୁ। ଆଜି ସକାଳେ ମୋ ପିଉସୀ ପୁଅ ଭାଇ ପ୍ରଦୀପ ଭାଇ ନୂଆ ଗାଁର ତାଙ୍କେ ମୁଁ ଆମେ ବାହାରିଲୁ ଯିବା ପାଇଁ। ବାହାରିଲା ସମୟରେ ଆଉ ଥରେ ଆମ ବଡ଼ ଭାଇ ଫୋନ୍ କରି କହିଲେ ଯେ ଭାଇ ପଳେଇଲେ, ଆଉ ତୁମେ ଆସୁନି, ସେଇଠି ଘରେ ରୁହ, କ'ଣ କରିବ। ଏବେ ସୁଦ୍ଧା ଘର ଲୋକକୁ କିଛି ଜଣାଯାଇନି, ଯେହେତୁ ଘର ଲୋକ ସମସ୍ତେ ରୋଗୀ ଅଟନ୍ତି, ମେଡ଼ିସିନରେ ହିଁ ତାଙ୍କେ ବଞ୍ଚି ରହିଛନ୍ତି, ତାଙ୍କେ ପେସେଣ୍ଟ ଧରି ରହିପାରିବେନି ବୋଲି ଘର ଲୋକ ଜଣାଇନି। ଆମେ ବାହାରେ ରହି ସମସ୍ତଙ୍କୁ ମନା କରୁଛୁ ଯେ ସମ୍ପର୍କୀୟ ମିଡ଼ିଆବାଲା ସମସ୍ତଙ୍କୁ ମନା କରୁଛୁ ଯେ ଘରକୁ କେହି ଯାଇ ହୋହାଲା କରନ୍ତୁନି, ଯେହେତୁ ତାଙ୍କୁ କିଛି ଜଣାଇନି ଏପର୍ଯ୍ୟନ୍ତ। ଆଉ ପରିବାର, ଆଉ ଆମେ ବହୁତ ଗରିବ ପରିବାର ଅଟନ୍ତି, ଆମେ ବି ବହୁତ ଗରିବ ପରିବାର ଅଟୁ। ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି, ଗୋଟେ ପୁଅଟିଏ 7-8 ବର୍ଷର। ସରକାର ପାଖରେ ଆମେ ଅନୁରୋଧ କରୁଛୁ ଯେ ତାଙ୍କେ କିଛି ଆର୍ଥିକ ସାହାଯ୍ୟ କଲେ ପରିବାର ଲୋକେ ସବୁ ଉପକୃତ ହେବେ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଗଞ୍ଜାମ ଜିଲ୍ଲା ପୋଲସରାରୁ ପି ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, J4 ନ୍ୟୁଜ୍।